ଢେଙ୍କାନାଳ ପାରା ବ୍ୟାଡମିଣ୍ଟନ ଖେଳାଳି ବିଭା ସିନ୍ଧୁ ବାରିକ ୱାର୍ଲଡ ଏବିଲିଟି ସ୍ପୋର୍ଟସ ୟୁଥ୍ ଗେମ୍ସରେ ବିଶ୍ୱ ଚାମ୍ପିୟନ ହୋଇ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଢେଙ୍କାନାଳ ରାମେଶ୍ୱରପୁରର 18 ବର୍ଷୀୟ ବିଭା ସିନ୍ଧୁ ତୁର୍କୀର ମର୍ସିନରେ ଆୟୋଜିତ ଏହି ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟରେ ମେନ୍ସ ଡବଲ୍ସରେ ଗୋଲ୍ଡ, ସିଙ୍ଗଲ୍ସରେ ରୌପ୍ୟ ଓ ମିକ୍ସ ଡବଲ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ବିଭା ସିନ୍ଧୁଙ୍କ ଏହି ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ପୂର୍ବତନ ବିଧାୟକ ସୁଧୀର ସାମଲ ଏବଂ ଅନେକ କ୍ରୀଡ଼ା ଅନୁଷ୍ଠାନ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ ୱାର୍ଲଡ ଚାମ୍ପିୟନଶିପ୍, ଏସିଆନ୍ ଚାମ୍ପିୟନଶିପ୍ ତଥା ପାରା ଅଲିମ୍ପିକ୍ସରେ ଭାଗ ନେଇ ଗୋଲ୍ଡ ମେଡାଲ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ବିଭା ସିନ୍ଧୁ ଓ ତାଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅଧ୍ୟାୟ ସାହୁ। ଢେଙ୍କାନାଳର ପୁଅ ବିଭା ସିନ୍ଧୁ, ଯାହାକି ରାଜ୍ୟ ଏବଂ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। କ'ଣ କହିବେ, କେତେ ଖୁସି ଅଛନ୍ତି ଏଇ କ୍ରୀଡ଼ାରେ ଆଉ କେମିତି ଜର୍ଣ୍ଣି ଥିଲା ଆଉ କ'ଣ କହିବେ? ନମସ୍କାର, ମୋ ନାଁ ବିଭାସିନ୍ଧୁ ବାରିକ, ଇଣ୍ଟରନ୍ୟାସନାଲ ପାରାବ୍ୟାଡମିଣ୍ଟନ ପ୍ଲେୟାର ଢେଙ୍କାନାଳରୁ। ମୁଁ ବହୁତ ଖୁସି ଅଛି କି ଆମର ଢେଙ୍କାନାଳବାସୀ, ଓଡ଼ିଶାବାସୀ, ଆମର ପୁରା ଭାରତ ଗୋଟେ ଆଶା ରଖିଥିଲେ କି ବିଭାସିନ୍ଧୁ ବାରିକ ଗୋଲ୍ଡ ନେଇକି ଆସିବେ। ତ ଯିବା ପୂର୍ବରୁ ମାନେ ମୁଁ ଟିକେ ନର୍ଭସ୍ ହେଇଗଲି କି ସମସ୍ତେ ମାନେ ଏତେ ହାଇଲାଇଟ୍ ହେଇଗଲା କି ମାନେ ଆଶା ରଖିଲି କି ସମସ୍ତେ ଗୋଲ୍ଡ ନେଇକି ଆସିବି। ତାପରେ କନଫିଡେନ୍ସ ପୁରା ବି ମୁଁ ରଖିଥିଲି କି ନାଇଁ, ଯେମିତି ହେଲେ ମୋତେ ଏନି ହାଉ ମୋତେ ଗୋଲ୍ଡ ନେଇକି ଯିବାର ଅଛି। ତ ମୁଁ ଫାଇନାଲି ଗୋଲ୍ଡ ବି ନେଇକି ଆସିପାରିଲି ଢେଙ୍କାନାଳକୁ ଆଉ ସମସ୍ତେ ଏତେ ଖୁସି ହେବାରୁ ମୋତେ ବହୁତ ଖୁସି ଲାଗୁଛି। ତ ତିନୋଟି ପଦକ ମିଳିଲା। ତିନୋଟି ପଦକ କୋଉ କୋଉ ବିଭାଗରେ ମିଳିଛି? ମୋତେ ଡବଲ୍ସରେ ମୁଁ ଚାମ୍ପିୟନ ହେଇଛି, ସିଙ୍ଗଲ୍ସରେ ମୁଁ ରନର୍ସ ଅପ୍ ହେଇଛି ଆଉ ମିକ୍ସ ଡବଲ୍ସରେ ମୋତେ ବ୍ରୋଞ୍ଜ ମେଡ଼ାଲ ମିଳିଛି। ତ ଜର୍ଣ୍ଣି କେମିତି ଥିଲା, ପ୍ରିପାରେସନ କେମିତି ଥିଲା, କାହାଠାରୁ ଟ୍ରେନିଂ ନେଉଥିଲେ ଏବଂ କେତେ ବର୍ଷ ହେଲା ବ୍ୟାଡମିଣ୍ଟନ ପ୍ରତି ରୁଚି ରହିଛି? ମୁଁ ଫାଷ୍ଟ ଢେଙ୍କାନାଳରେ ଟ୍ରେନିଂ କଲି, ତାପରେ ଭୁବନେଶ୍ୱରରେ ଟ୍ରେନିଂ କଲି, ତାପରେ ଏବେ 2 ମାସ ହେଲା ମୁଁ ଲକ୍ଷ୍ନୌରେ ଟ୍ରେନିଂ କରୁଛି। ଗୌରବ ଖାନ୍ନା ସାଙ୍ଗ ଏକାଡେମୀରେ ଏବେ କରେଣ୍ଟଲି ଟ୍ରେନିଂ କରୁଛି। ଆମର ଏଇଟା ମର୍ସିନ୍ ଟର୍କିରେ ହେଇଥିଲା। ଏଇଟା 18ରୁ 22 ତାରିଖ ହାତେ ହେଇଥିଲା। ତ ମୁଁ ଟ୍ରାଭେଲ୍ କରିଥିଲି, 15 ତାରିଖ ଟ୍ରାଭେଲ୍ କରିଥିଲି। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ପୁଅ ଯୋଗୁଁ। ଆଉ ଆଗକୁ ଆଗକୁ ସେ ଏମିତି ଲକ୍ଷ୍ୟ ରଖିକି ମାନେ ଦେଶ ପାଇଁ ଖେଳୁ, ଏତିକି କାମନା କରେ ସବୁବେଳେ ଭଗବାନ ପାଖରେ। ଆପଣଙ୍କର କେତେ ସପୋର୍ଟ ରହିଛି? ସପୋର୍ଟ ତ ମୁଁ ବହୁତ କରେ। ଖେଳ ମାନେ ଯେତେବେଳେ ଯାଉଛି ଖେଳିବା ପାଇଁ। ତ ପୁଅର ଯୋଉ ବଡ ସଫଳତା ରହିଛି, ଅଲିମ୍ପିକ ଯିବ, ବଡ ବଡ ଖେଳ ଆଣିବ, ସେଥିପାଇଁ ଗୋଟେ ପ୍ରାଉଡ ଫିଲ୍ ହେଉଛି ନାହିଁ ମା ହିସାବରେ? ନିଶ୍ଚିନ୍ତ ପ୍ରାଉଡ଼ ଫିଲ୍ ହେଉଛି। ଆଗକୁ କ'ଣ ସ୍ୱପ୍ନ ଅଛି ପୁଅକୁ ନେଇ? ସେ କ'ଣ ସଫଳତା ଶୀର୍ଷରେ ପହଞ୍ଚିବ ବୋଲି? ସେ ତ ଲକ୍ଷ୍ୟ ରଖିଛି ଅଲିମ୍ପିକ ଚାମ୍ପିୟନ ହେବା ପାଇଁ, ୱାର୍ଲଡ ଚାମ୍ପିୟନ ହବ, ଗୋଲ୍ଡ ମେଡାଲ ଆଣିବ ଭାରତ ପାଇଁ। ପୁଅର ଏଇ ସଫଳତା ନେଇ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି, କାହିଁକି ସେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଜିନିଷ ହେଉଛି କ'ଣ ଯେ ତୁମେ ଠିକ୍ ସେ କର୍ମ କରୁଥିବ, ଫଳ ଡେଫିନେଟଲି ମିଳିବ, ଏକ ନମ୍ବର। ଦ୍ୱିତୀୟ ନମ୍ବର କଥା ସହଯୋଗ। ଯଦି ବାପା ମା ସହଯୋଗ କରିବେ, ନିଶ୍ଚିତ ପିଲା ବି ଆଗକୁ ଯିବ। କାରଣ ଯେମିତି ଗୋଟେ ମାଟିଟେ ଯେମିତି ବନେଇଲେ ସେମିତି ତିଆରି ହେଇପାରିବ। ସେ ମାନେ ଯେମିତି ଧର ସେ ଲକ୍ଷ୍ମୀ କରନ୍ତୁ, ଗଣେଶ କରନ୍ତୁ, ଯାହା ବି କରନ୍ତୁ, ହେଇପାରିବ। ସେମିତି ପିଲାଙ୍କୁ ଛୋଟବେଳୁ ଯେମିତି ଯେଉଁ ପିଲା ଯାହା ଚାହୁଁଛି ତାହା ଯଦି କରିବେ, ଠିକ୍ ଅଛି। ଆଉ ଯଦି ଗାର୍ଡ଼ିଆନ୍ ପ୍ରେସର କରିବ, ନାଇଁ ତମେ ଏଇ ଜିନିଷଟା କର, ପିଲା କେବେ ଉନ୍ନତି କରିପାରିବ? ପିଲା ଯାହା ଚାହୁଁଛି ତାହା କରିବାକୁ ପଡ଼ିବ। ତେଣୁ ତାକୁ ସବୁ ମୁହୂର୍ତ୍ତରେ ସାହାଯ୍ୟ କରାଯାଏ। ଫାଇନାନ୍ସ ମ୍ୟାଟର ହଉ କି ତାର ଯେକୌଣସି ମାନେ ଅସୁବିଧା ସୁବିଧା ଟାଇମରେ ବି ଆମେ ସହଯୋଗ କରୁ। ପିଲାଦିନରୁ ତାଙ୍କ ଖେଳ ପ୍ରତି ଯୋଉ ରୁଚି ଥିଲା, ସେ ରୁଚିକୁ କିଭଳି ପ୍ରତିପାଦନ କରିବେ ଏ ପାରା ବ୍ୟାଡମିଣ୍ଟନରେ ସେ ତ ଆଜି ସାରା ୱାର୍ଲଡରେ ପରିଚିତ ହୋଇଛନ୍ତି ଏବଂ ଦେଶ, ରାଜ୍ୟ ଏବଂ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।